ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ମୁଁ ଗୋଟେ କାମରେ ଯାଉଛି ବେତନଟି। ଏବେ ବାହାରିଛି, ପୁରା ହଠାତ୍ ବାହାରିବା ପାଇଁ ପଡ଼ିଲା। ଆଉ ମୋ ନାଁରେ ଗୋଟେ ଚିଠି ଆସିଛି, ଯେଉଁଟାକି ମୁଁ ନହେଲେ ମୋତେ ସେ ଦେବେନି ରେଜିଷ୍ଟ୍ରି ଚିଠିଟା। ସେଥିପାଇଁ ମୋତେ ଯିବା ପାଇଁ ପଡ଼ୁଛି ସକାଳୁ। ପୁଣି ବର୍ଷା ବି ପଡ଼ୁଛି। ମୁଁ ଏବେ ବାହାରୁଛି, ସେପଟେ ଝିଅକୁ ବି ଦେଖା କରିବି, ପୁଅକୁ ବି ଦେଖା କରିକି, ଆଉ ତାପରେ ଆଉ କ'ଣ କାମ ଅଛି, ସେ କାମ ସାରିକି ଆଉ ଆସିବି। ମୁଁ ବସ୍କୁ ଅପେକ୍ଷା କରିଛି, ବସ୍ ଆସିଲେ ଯିବି। ମୁଁ ଫୋନ୍ କରିଥିଲି ବସ୍ ବାଲାକୁ, ସେ ତ କହିଲେ କ'ଣ 6:45ରେ ଅଛି ବୋଲି ବସ୍। ଦେଖିବା, ମୁଁ ତ 6:45 ବେଳକୁ ଏଠି ପହଞ୍ଚି ଯାଇଛି, ବସ୍ ଆସିନି। କେତେ ସମୟ ଅପେକ୍ଷା କରତେ ପଡ଼ୁଛି ଦେଖିବା। ଦେଖନ୍ତୁ, ବସ୍ରେ ମୋତେ ସିଟ୍ ମିଳିଲାନି, ତ ମୁଁ ଏବେ ଡ୍ରାଇଭର ପଛ ସିଟ୍ରେ ବସିଛି, ବସିକି ଯାଉଛି ଏବଂ ଘାଟି ପୁରା ଜାମ୍ ଅଛି। ଆମେ ଘାଟି ପହଞ୍ଚି ଯାଇଛୁ ପ୍ରାୟ। ଆଗରେ ବୋଧେ ଆକ୍ସିଡେଣ୍ଟ ହେଇଛି ନା କ'ଣ, ଆମେ ତ ଜାଣିନୁ, ପୁରା ଜାମ୍ ଅଛି। ଯାଉଛୁ ଏବେ। ଦେଖନ୍ତୁ, ଏମିତି ପଥର ସବୁ ବ୍ଲାଷ୍ଟ ହେଇଛି ଚାରି ସାଇଡ଼୍ରେ, ଏପଟ ସେପଟ ଦୁଇ ସାଇଡ଼୍ରେ ପଥର ବ୍ଲାଷ୍ଟ ହେଇଛି ସବୁ, ପୁରା ଜାମ୍ ଅଛି। ହଁ, ଆକ୍ସିଡେଣ୍ଟଟା ହେଇଛି। ଦେଖନ୍ତୁ, ପୁରା ରାସ୍ତା ଜାମ୍। ଏଠି ଛାଡ଼ୁନାହାନ୍ତି, ପୋଲିସ ବାଲା ଆମକୁ ଅଟକେଇକି ରଖିଛନ୍ତି ଆମ ବସ୍କୁ। ଏ ଦେଖନ୍ତୁ, ଏଇଟା ସେ କ୍ରେନ୍ ଲାଗିଛି, କ୍ରେନ୍ରେ ବୋଧେ ଟାଣୁଛି ସେ ଗାଡ଼ିକୁ, କିନ୍ତୁ ଏଟାରେ ଟାଣି ପାରିଲାନି। ଆଉ ଗୋଟେ କ୍ରେନ୍ ଆସିକି ଟାଣିଲା ବେଳକୁ ଆମ ଠିକ୍ ସାଇଡ଼୍ ହେଇଗଲା, ସେତେବେଳେ ଆମ ଗାଡ଼ି ପଳେଇ ଆସିଲା। ତାପରେ ଆସିକି ଏବେ ମୁଁ ବେତନଟିରେ ପହଞ୍ଚିଲି। ପହଞ୍ଚିକି ମୁଁ ଟିକେ ଜଳଖିଆ କରିଛି, ମୁଁ ଖାଇନି କିଛି। ତାପରେ ଟିକେ ମୁଁ ନାସ୍ତା କରୁଛି। ନାସ୍ତା କରିଦେଇକି, ଏବେ ନାସ୍ତା କରିସାରିକି ମା କହୁଛି ଟିକେ ହାଟକୁ ଯିବା, ପରିବା ପତ୍ର ଟିକେ ନେଇକି ଯିବା ସବୁ। ସେ ହାଟକୁ ଗଲେ, ହାଟ ଭିତରକୁ ଆମେ ଗଲେନି ମା ଝିଅ। ଗୁଞ୍ଜନକୁ ତା ହଷ୍ଟେଲରୁ ତା I ନେଇକି ଆସିଥିଲେ, ଆଉ ସେଇଠୁ ମୁଁ ନେଇକି ଆସିଲି। ଆସିକି ଆମେ ଏବେ ପରିବା ପତ୍ର ନେଇକି ଆସିକି ଘରେ ପହଞ୍ଚିଗଲେ। ଗୁଞ୍ଜନ ମାମା ବହୁତ ଖୁସି, ହଜି ହଜି ଆସିଛି। ତା ମାମୁଁ ଖୁସି ଲଡୁ ଖାଉଛି। ତୁମେ କିଛି କହୁନ ମାମା? ଖୁସି ଅଛି ତ ଖୁସି କରିବି। କି କହୁଛ? ବହୁତ ଖୁସି ଖୁସି ଅଛି ତ କିସ କହିବି? ବହୁତ ଖୁସି ଅଛ ତାହେଲେ, କହିବି ତ ଆଉ କିଛି ନାହିଁ। ହେଁ? ଗୁଞ୍ଜନ ବହୁତ ଏମିତି ଖୁସି। ହଂସ ଅଛି, ଦେଖନ୍ତୁ କେତେ ବଡ଼ ବଡ଼ ହଂସ। ମା ଆଉ ମାଉସୀ କଥା ହେଉଛନ୍ତି ବସିକି। ଏବେ ଆମେ ଆସିଛୁ ମା ସହିତ ପୋଷ୍ଟ ଅଫିସ୍ ସେ ଚିଠି ନେବା ପାଇଁ। ତ ସେ ଟିକେ ଫୋନ୍ରେ ବ୍ୟସ୍ତ ଅଛନ୍ତି, ତାଙ୍କର କ'ଣ କାମ ବିଷୟରେ କଥା ହେଉଛନ୍ତି। ମା ବସିଛନ୍ତି ଏଠି ଆଉ ମୁଁ ଛିଡ଼ା ହେଇଛି, କାହିଁକିନା ମୁଁ ତ କ୍ୟାମେରା ଧରିଛି, ସେଥିପାଇଁ କ୍ୟାମେରା ପଛରେ ମୁଁ ଅଛି। ଆଉ ସେ କଥା ହେଇସାରିକି ଆମକୁ ଚିଠି ଦେଲେ, ନେଇକି ଆସିଲି, ମୁଁ ଘରେ ପହଞ୍ଚିଲି। ଦେଖନ୍ତୁ। ଏଇଟା ଆସିଛି ରେଜିଷ୍ଟ୍ରି ଚିଠି, ଯେଉଁଟାକି କାହାରିକୁ ଘରେ ଦେଉନଥିଲେ। ମୁଁ ଆସିଲି, ତାପରେ ମୋତେ ଦେଲେ ଚିଠି, ତ ନେଇ ଆସିଲେ। ଏବେ ଭାବୁଥିଲି ପୁଅ ପାଖକୁ ଯିବି ବୋଲି, ତ ପୁଅ ପାଖକୁ ଯିବି କ'ଣ, ବର୍ଷା ପବନ ପୁରା ଉଠେଇଛି, ମେଘ ପବନ, ତ ଭାବୁଛି ଏବେ ଯିବିନି। ଆଉ ଆଜିକାର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye and take care. Thank you.